ନମସ୍କାର ଦର୍ଶକ ବନ୍ଧୁ। ଆମ ଦେଶ ଭାରତ ଏକ ସୁନ୍ଦର ତଥା ଅଦ୍ଭୁତ ଦେଶ, ଯେଉଁଠାରେ ଅନେକ ଆଶ୍ଚର୍ଯ୍ୟଜନକ ସ୍ଥାନ ରହିଛି, ଯାହା ସହ ସମ୍ପର୍କିତ ଲୋକକଥା ତଥା କିମ୍ବଦନ୍ତୀ ଶୁଣିଲେ ବିସ୍ମୟକର ମନେ ହୁଏ। ଏହା ସହିତ ଆମ ଦେଶ ଭାରତ ସମ୍ପର୍କରେ ରହିଛି ଅନେକ ରୋଚକ ତଥ୍ୟ। କ'ଣ ଆପଣ ଜାଣିଛନ୍ତି କି ଭାରତରେ ଗୋଟିଏ ଭାସମାନ ଡାକଘର ରହିଛି? କ'ଣ ଆପଣ ଜାଣିଛନ୍ତି କି ଭାରତରେ ଏମିତି ଏକ ସ୍ଥାନ ଅଛି, ଯେଉଁଠାରେ ଗାଡ଼ିଗୁଡ଼ିକ ସେହି ସ୍ଥାନ ଆଡ଼କୁ ଆକର୍ଷିତ ହୋଇଥାନ୍ତି? ଯଦି ଆପଣଙ୍କ ଉତ୍ତର ନା, ତେବେ ଦେଖନ୍ତୁ ଏ ଭିଡ଼ିଓଟି ଏବଂ ଜାଣନ୍ତୁ ଭାରତ ସମ୍ପର୍କରେ ଅନେକ ରୋଚକ ତଥ୍ୟ ସମ୍ପର୍କରେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ନମ୍ବର 20। ଆଜିର ସମୟରେ ଭାରତ ବିଶ୍ୱଗୁରୁ ରୂପରେ ଉଭା ହୋଇଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ପୃଥିବୀର ସର୍ବପୁରାତନ ବିଶ୍ୱବିଦ୍ୟାଳୟ ତକ୍ଷଶିଳା ଭାରତରେ ହିଁ ଅବସ୍ଥିତ, ଯାହାକି ଖ୍ରୀଷ୍ଟପୂର୍ବ 700ରେ ସ୍ଥାପିତ ହୋଇଥିଲା। ନମ୍ବର 19। ଭାରତର ଲାଇଫଲାଇନ୍ କୁହାଯାଉଥିବା ଭାରତୀୟ ରେଳ ବିଭାଗ 13 ଲକ୍ଷରୁ ଅଧିକ ଲୋକଙ୍କୁ ରୋଜଗାର ଦେଉଛି, ଯାହାକି ଅନେକ ଆୟତନରେ ଛୋଟ ଦେଶର ଲୋକସଂଖ୍ୟାଠାରୁ ମଧ୍ୟ ଅଧିକ। ନମ୍ବର 18। ଛାତ୍ରଛାତ୍ରୀଙ୍କ ଅନୁସାରେ ବିଶ୍ୱର ସବୁଠାରୁ ବଡ଼ ସ୍କୁଲ ଭାରତରେ ହିଁ ରହିଛି, ଯାହାକି ଲକ୍ଷ୍ନୌଠାରେ ଥିବା ସିଟି ମଣ୍ଟେସରୀ ସ୍କୁଲ ଅଟେ, ଯେଉଁଠାରେ 58,000ରୁ ଅଧିକ ଛାତ୍ରଛାତ୍ରୀ ପଢ଼ିଥାନ୍ତି ଏବଂ 4500ରୁ ଅଧିକ ଷ୍ଟାଫ୍ ରହିଛନ୍ତି। ନମ୍ବର 17। ପୃଥିବୀର ଅଧିକାଂଶ ମସଜିଦ ଭାରତରେ ହିଁ ରହିଛି, ଯାହାର ସଂଖ୍ୟା ପ୍ରାୟ 3 ଲକ୍ଷରୁ ଅଧିକ। ନମ୍ବର 16। ପ୍ରତି 12 ବର୍ଷରେ ଥରେ ଭାରତରେ କୁମ୍ଭମେଳା ଅନୁଷ୍ଠିତ ହୋଇଥାଏ। କୁହାଯାଏ କି ପୃଥିବୀର ସବୁଠାରୁ ଅଧିକ ଲୋକ ଏହି ମେଳାରେ ଏକାଠି ହୋଇଥାନ୍ତି। ଏପରିକି ଏହି ମେଳାର ଚିତ୍ର ମଧ୍ୟ ମହାକାଶରୁ ଦେଖାଯାଇଥାଏ। ନମ୍ବର 15। ଭାରତରେ ଅନେକ ଭାଷାଭାଷୀ ଲୋକ ରହିଥାନ୍ତି। ସମସ୍ତେ ନିଜର ମାତୃଭାଷା ସହିତ ଇଂରାଜୀ ଭାଷାର ବ୍ୟବହାର କରିଥାନ୍ତି। ମାତ୍ର ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଭାରତ ଦୁନିଆର ସବୁଠାରୁ ଦ୍ୱିତୀୟ ବୃହତ୍ତମ ଇଂରାଜୀ ଭାଷା କହୁଥିବା ଦେଶ ଅଟେ। ନମ୍ବର 14। ସମ୍ପ୍ରତି ମହାକାଶ କ୍ଷେତ୍ର ତଥା ସାଟେଲାଇଟ୍ ଟେକ୍ନୋଲୋଜିରେ ଭାରତ ଏକ ଅଗ୍ରଣୀ ଦେଶ। ମାତ୍ର ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଭାରତର ପ୍ରଥମ ରକେଟ୍ ଏତେ ହାଲକା ଥିଲା କି ଯାହାକୁ ସାଇକେଲରେ ନିଆଯାଇଥିଲା ଏବଂ ଭାରତର ପ୍ରଥମ ସାଟେଲାଇଟ୍କୁ ଶଗଡ଼ ଗାଡ଼ିରେ ନିଆଯାଇଥିଲା। ନମ୍ବର 13। ଭାରତର ମହାରାଷ୍ଟ୍ରରେ ଏମିତି ଏକ ହ୍ରଦ ରହିଛି, ଯାହାର ନାମ ଲୁନାର ହ୍ରଦ, ଯାହାକି ଉଲ୍କାମାଡ଼ ଯୋଗୁଁ ସୃଷ୍ଟି ହୋଇଥିଲା। ନମ୍ବର 12। ପ୍ରାୟ ସମସ୍ତ ପୋଷାକରେ ବଟନ୍ର ବ୍ୟବହାର ଦେଖିବାକୁ ମିଳେ। ମାତ୍ର ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ବଟନ୍ର ଆବିଷ୍କାର ଭାରତରେ ହିଁ ହୋଇଥିଲା। ନମ୍ବର 11। ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଭାରତର ଅନେକ ଅବଦାନ ରହିଛି। ମାତ୍ର ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ମୋତିଆବିନ୍ଦୁ ଆଉ ପ୍ଲାଷ୍ଟିକ୍ ସର୍ଜରୀର ଆବିଷ୍କାର ଆମ ଦେଶ ଭାରତରେ ହିଁ ହୋଇଥିଲା। ନମ୍ବର 10। ବିଶ୍ୱର ଦୁଇଟି ପ୍ରମୁଖ ଧର୍ମ, ବୌଦ୍ଧ ଧର୍ମ ଏବଂ ଜୈନ ଧର୍ମର ଉତ୍ପତ୍ତି ଭାରତରେ ହିଁ ହୋଇଥିଲା। ନମ୍ବର 9। ପୃଥିବୀର ଉଚ୍ଚତମ କ୍ରିକେଟ ପିଚ୍ ଭାରତର ହିମାଚଳ ପ୍ରଦେଶ ରାଜ୍ୟର ଚାୟଲ ନାମକ ସ୍ଥାନରେ ରହିଛି, ଯାହାକି ସମୁଦ୍ର ପତନଠାରୁ 2444 ମିଟର ଉଚ୍ଚରେ ହିଁ ରହିଛି। ନମ୍ବର 8। ଦୁନିଆର ସବୁଠାରୁ ବଡ଼ ସଡ଼କ ନେଟୱାର୍କ ଥିବା ଦେଶ ମଧ୍ୟରେ ଭାରତର ସ୍ଥାନ ତୃତୀୟ। ଭାରତର ମୋଟ ସଡ଼କର ଲମ୍ବ ପ୍ରାୟ 19 ଲକ୍ଷ ମାଇଲ ଅଟେ, ଯାହାକି ସମଗ୍ର ଭାରତରେ ବିଛେଇ ହୋଇ ରହିଛି। ନମ୍ବର 7। ଭାରତର ଲେହ ନିକଟରେ ଏମିତି ଏକ ସ୍ଥାନ ରହିଛି, ଯାହାର ଚୁମ୍ବକୀୟ ଗୁଣ ଏତେ ଅଧିକ ଯେ ତାହା ଗାଡ଼ିଗୁଡ଼ିକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଏପରିକି ତାହା ପାଖରେ ଦେଇ ଯାଉଥିବା ବିମାନଗୁଡ଼ିକୁ ନିଜର ଉଚ୍ଚତା ବଢ଼ାଇବା ପାଇଁ ମଧ୍ୟ ବାଧ୍ୟ କରିଥାଏ। ନମ୍ବର 6। ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କାଲାମଙ୍କୁ କିଏ ନ ଜାଣେ? ମାତ୍ର ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ମେ 26 ତାରିଖକୁ ତାଙ୍କ ସମ୍ମାନରେ ସୁଇଜରଲ୍ୟାଣ୍ଡରେ ବିଜ୍ଞାନ ଦିବସ ମନାଯାଇଥାଏ। ଏହି ଦିନ ଭାରତର ଏହି ମହାନ ବୈଜ୍ଞାନିକ ତଥା ମିସାଇଲ୍ ମ୍ୟାନ୍ ସୁଇଜରଲ୍ୟାଣ୍ଡ ଯାତ୍ରା କରିଥିଲେ। ତେଣୁ ତାଙ୍କ ଉଦ୍ଦେଶ୍ୟରେ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଆଦୌ ଭୁଲନ୍ତୁ ନାହିଁ। ନମ୍ବର 5, ଏମିତିରେ ଭାରତରେ ଡାକର ସବୁଠାରୁ ବଡ଼ ନେଟୱାର୍କ ରହିଛି। ମାତ୍ର ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଭାରତରେ ଏମିତି ଏକ ଡାକଘର ରହିଛି, ଯାହାକୁ ଭାସମାନ ଡାକଘର ବୋଲି କୁହାଯାଏ, ଯାହା ଭାରତର ଶ୍ରୀନଗରରେ ଥିବା ଡାଲ ହ୍ରଦରେ ହିଁ ରହିଛି ଏବଂ ଏହାର ଆରମ୍ଭ 2011 ମସିହାରେ ହିଁ ହୋଇଥିଲା। ନମ୍ବର 4, ଭାରତରେ ହାତୀ ଧାର୍ମିକ ଭାବନା ସହିତ ଜଡ଼ିତ। ଭାରତରେ ହାତୀକୁ ସମ୍ମାନ ଦିଆଯାଏ ତଥା ପୂଜା କରାଯାଏ। ମାତ୍ର କ'ଣ ଆପଣ ଜାଣିଛନ୍ତି କି, ଭାରତରେ ହାତୀମାନଙ୍କ ପାଇଁ ସ୍ପା ବାଥର ବ୍ୟବସ୍ଥା ରହିଛି ଏବଂ ଏହା କେରଳ ରାଜ୍ୟରେ ପ୍ରାୟ ଅଧିକାଂଶ ସ୍ଥାନରେ ଦେଖାଯାଇଥାଏ। ନମ୍ବର 3, ଚନ୍ଦ୍ରରେ ପ୍ରଥମ ଥର ଭାରତ ହିଁ ଜଳର ଆବିଷ୍କାର କରିଥିଲା, ଯାହାକି 2009 ମସିହାରେ ଚନ୍ଦ୍ରଯାନ ନାମକ ସାଟେଲାଇଟ୍ ମାଧ୍ୟମରେ ଆବିଷ୍କୃତ ହୋଇଥିଲା। ନମ୍ବର 2, କିଛି ନାହିଁକୁ ଶୂନ ହିଁ ସୂଚାଇଥାଏ। ଆଉ ଏହି ଶୂନ ହେଉଛି ବିଶ୍ୱକୁ ଭାରତର ଅବଦାନ। ନମ୍ବର 1, ଏମିତିରେ ଆମେ କ୍ରିକେଟର ଦିବାନା। ଆମର ଜାତୀୟ କ୍ରୀଡ଼ା ମଧ୍ୟ ହକି। ମାତ୍ର ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଭାରତର ପୁରୁଷ ଏବଂ ମହିଳା କବାଡ଼ି ଟିମ୍ 2016 ପର୍ଯ୍ୟନ୍ତ ସମ୍ପନ୍ନ ହୋଇଥିବା ସମସ୍ତ କବାଡ଼ି ୱାର୍ଲଡ଼ କପ୍କୁ ଜିତିଥିଲା। ଏ ଥିଲା ଭାରତ ସମ୍ପର୍କରେ କେତେକ ରୋଚକ ତଥ୍ୟ। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।